କଟକ ବାରବାଟୀ ଆସନ ପ୍ରାର୍ଥୀ କରିବେ ବୋଲି ସେ ସହମତି ପ୍ରକାଶ କରିଛନ୍ତି। ଏ ନେଇ ସେ ଏଆଇସିସିକୁ ମଧ୍ୟ ପ୍ରସ୍ତାବ ଦେବେ। ସିଧାସଳଖ ଆଲୋଚନା କରିବା ଆମ ସହିତ ମହମ୍ମଦ ମୁକିମ ଅଛନ୍ତି। ସାର୍ ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍ ଆଜି ଆପଣ ଆଉ ସମସ୍ତ ଦଳୀୟ କର୍ମୀ କର୍ପୋରେଟର ସମସ୍ତଙ୍କୁ ଡାକିକି ଆଲୋଚନା କଲେ, କ'ଣ ସାର୍ ପ୍ରକୃତରେ ଆଲୋଚନା କଲେ, ଏବଂ ପ୍ରାର୍ଥୀ ହେବା ନେଇ ଯେଉଁ ଅନିଶ୍ଚିତତା, ଯେଉଁ କଳ୍ପନା ଜଳ୍ପନା ଦୀର୍ଘ ଦିନ ହେଲା ଲାଗି ରହିଛି, କ'ଣ ଆପଣ ସହମତି ଭିତରେ ଆଜି ଆଲୋଚନା ଭିତରେ କଲେ? ଯାହା ନିଷ୍ପତ୍ତି ସୁପ୍ରିମକୋର୍ଟରୁ ଆସିଛି, ଆମେ ମୁଁ ତ ନିର୍ବାଚନ ଲଢ଼ି ପାରିବି ନାହିଁ, ତେଣୁ ମୁଁ ସକାଳେ ଆସି ଫେରିଲି ଦିଲ୍ଲୀରୁ, ଏବଂ ସବୁ କଂଗ୍ରେସର କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି, ଅନ୍ୟମାନେ ଆସୁଛନ୍ତି ମଧ୍ୟ। ତ ଆମେ ଆଲୋଚନା କରୁଛୁ ଯେ କ'ଣ କଲେ ଭଲ ହେବ, କେଉଁମାନେ ଅଛନ୍ତି ଆସିପାରିବେ ସାମ୍ନାକୁ, କାହା ଉପରେ ଦାୟିତ୍ୱ ଦେଲେ ଲୋକ ଗ୍ରହଣ କରିବେ, ବିସ୍ତୃତ ଭାବରେ ଆଲୋଚନା ଚାଲିଛି। ଏବଂ ଭାବୁଛି ଯେ ସନ୍ଧ୍ୟା ସୁଦ୍ଧା ଗୋଟେ ନିର୍ଯାସ ବାହାରିବ, ପୁଣି ଆମେ ତାକୁ ଏଆଇସିସି ପିସିସି ଜଣାଇବୁ, ଏଆଇସିସିର ଜେନେରାଲ ସେକ୍ରେଟେରୀ ତାଙ୍କୁ ଜଣାଇବୁ, ତାପରେ ଯାହା ନିଷ୍ପତ୍ତି ସେମାନେ ନେବେ ସେ ଅନୁସାରେ ଆମେ କାର୍ଯ୍ୟକ୍ରମ କରିବା। ଏଆଇସିସି ଆପଣଙ୍କ ସହିତ ଆଲୋଚନା କଲେଣି କି ନା ଆପଣ ପ୍ରସ୍ତାବ ଦେବେ ଆପଣଙ୍କ ଝିଅକୁ ପ୍ରାର୍ଥୀ କରିବା ପାଇଁ? ନାଇଁ, ମୁଁ ପ୍ରସ୍ତାବ ଦେବିନି ମୋ ଝିଅକୁ ପ୍ରାର୍ଥୀ କରିବା ପାଇଁ। ଯାହା କଂଗ୍ରେସ କର୍ମୀମାନେ ନିଷ୍ପତ୍ତି ନେବେ ସେ ପ୍ରସ୍ତାବ ଦେବେ। ତେଣୁ ଏଆଇସିସି ସହିତ ମୁଁ କଥା ତ ହେଉଛି, ପିସିସି ସହିତ ବି କଥା ହେଉଛି। ଏଇ ଯେଉଁ କେସ୍ ଚାଲିଥିଲା ସେମାନେ ଭାବୁଥିଲେ କ'ଣ କେବେ ଆସିବ, କ'ଣ କେବେ ଡେଟ୍ ପଡ଼ୁଛି ଆଲୋଚନା କରୁଥିଲେ। ତେଣୁ ଯେହେତୁ ସେ ବର୍ତ୍ତମାନ ଯାଏଁ କଟକ ବାରବାଟୀ ଟିକେଟ୍ ଡିକ୍ଲେୟାର କରିନାହାନ୍ତି, ଆମେ ଯାହା ନିଷ୍ପତ୍ତି ବାହାରିବ ଆମର କଟକ ସହର ଲୋକଙ୍କର, କଟକ କଂଗ୍ରେସ କର୍ମୀର, ଆମେ ତାକୁ ପିସିସିକୁ ଜଣାଇବୁ। ସାଧାରଣ ଆପଣଙ୍କ ଯେଉଁ କର୍ମୀ ଅଛନ୍ତି ସେମାନଙ୍କ ସହିତ ବି ଆପଣ ଆଲୋଚନା କରିକି ନିଷ୍ପତ୍ତି ନେଉଛନ୍ତି ଝିଅଙ୍କୁ ନିର୍ବାଚନକୁ ମଇଦାନକୁ ଅବତରଣ? ନିର୍ବାଚନକୁ ମଇଦାନକୁ ଗଲେଇବା ପାଇଁ ମୁଁ ନିଷ୍ପତ୍ତି ନେଉନାହିଁ, କି ନେଇନାହିଁ ମଧ୍ୟ, କି ତା ସାଙ୍ଗେ ମୋର ଆଲୋଚନା ମଧ୍ୟ ହେଇନାହିଁ। ଏଠି ଅନ୍ୟମାନେ ସମସ୍ତେ ଯେଉଁମାନେ ଅଛନ୍ତି ସେମାନେ ଆଲୋଚନା କରୁଛନ୍ତି ମୋ ସାଙ୍ଗେ, କେଉଁଟା ଭଲ ହେବ କେଉଁଟା ଖରାପ ହେବ। ସମସ୍ତ କର୍ମକର୍ତ୍ତା ଯେଉଁମାନେ ମୋ ସହିତ ଦୀର୍ଘ ବର୍ଷ ବର୍ଷ ଧରି ଠିଆ ହେଇଛନ୍ତି, ତାଙ୍କର ବିନା ପରାମର୍ଶରେ ମୁଁ କିଛି କରିବି ନାହିଁ। ସେ ଯାହା ପରାମର୍ଶ ଦେବେ ସେ ଅନୁସାରେ କାର୍ଯ୍ୟକ୍ରମ କରିବେ। ଝିଅଙ୍କ ସହିତ ଆଲୋଚନା କରି ସେ ସହମତି ପ୍ରକାଶ କରୁଛନ୍ତି ନିର୍ବାଚନ ସହିତ? ବର୍ତ୍ତମାନ ଯେ ମୋ ଆଲୋଚନା ହେଇନି, ଝିଅ ଟପିକ୍ ଉଠି ନଥିଲା, ବର୍ତ୍ତମାନ ଉଠାଉଛନ୍ତି ସମସ୍ତେ, ଆଲୋଚନା ଚାଲିଛି, ଆଉ ଅନ୍ୟ ଆଲୋଚନା ମଧ୍ୟ ଚାଲିଛି। ତେଣୁ ସେ ଗୋଟେ ନିର୍ଯାସ ନ ବାହାରିଲା ପର୍ଯ୍ୟନ୍ତ ମୁଁ ସେ ବିଷୟରେ କିଛି ଖୋଲିକି କହିବାଟା ଠିକ୍ ହେବ ନାହିଁ। ନିର୍ଯାସ ବାହାରିଥିବାରୁ ପୁଣି ତାକୁ ପିସିସିରୁ ଅନୁମୋଦନ ନେଲା ପରେ ମୁଁ କଥା ହେବି। ଯଦି ଆପଣଙ୍କ ଝିଅକୁ ନିର୍ବାଚନ ମଇଦାନକୁ ଓହ୍ଲାନ୍ତି, ତାହେଲେ ଗୋଟେ ଆହ୍ୱାନ ରହିବ କି? ଆପଣ ତ କଟକ ବାରବାଟୀରେ ଲୋକଙ୍କ ସହିତ ଜଡ଼ିତ ହୋଇକି ଅଛନ୍ତି, ବିଭିନ୍ନ ସମୟରେ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ଗୋଟେ ଆହ୍ୱାନ ରହିବ କି ନିର୍ବାଚନ ଲଢ଼ିବେ, ପ୍ରଥମ ଥର ରାଜନୈତିକ ମଇଦାନକୁ ଆସିବେ? ଦେଖନ୍ତୁ, କଟକ ସହରବାସୀ ଭଲ ଭାବରେ ଜାଣିଛନ୍ତି କଟକ ସହର ଅବସ୍ଥିତି, ଏବଂ ସେ ସ୍ଥିତିକୁ ଅନୁଧ୍ୟାନ କରି ଗତଥର ସେମାନେ ଆମକୁ ଜୟଯୁକ୍ତ କରିଥିଲେ, ଏବଂ ଜୟଯୁକ୍ତ ହେଲା ପରେ କଟକ ସହରର ଡେଭଲପମେଣ୍ଟ କାର୍ଯ୍ୟକ୍ରମରେ ମୁଁ କିପରି ଭାବରେ ସାମିଲ ଅଛି ତାହା କଟକ ସହରବାସୀ ଜାଣିଛନ୍ତି। ଏବଂ ଯାହା କାର୍ଯ୍ୟକ୍ରମ ବିଗତ 19 ବର୍ଷ ଧରି ସରକାର ହୋଇନଥିଲା, 19ରୁ 24 ଭିତରେ କଟକ ସହର ପ୍ରାୟ କାର୍ଯ୍ୟକ୍ରମ ହେଲା। ଶିଶୁ ଭବନ, ସିଟି ହସ୍ପିଟାଲରୁ ନେଇ, ବସ୍ଷ୍ଟାଣ୍ଡରୁ ନେଇ, ବକ୍ସ ଡ୍ରେନ୍ଠୁ ନେଇ, ପେଟାନାଳଠୁ ନେଇ, ସବୁ କାର୍ଯ୍ୟକ୍ରମ ପାଣି ନିଷ୍କାସନଠୁ ନେଇ କଟକ ସହର ପାଇଁ କରାହୋଇଛି, ଏବଂ ବହୁତ ଅନୁଦାନ ଦିଆହୋଇଛି ମଧ୍ୟ ବିଭିନ୍ନ ଅନୁଷ୍ଠାନମାନଙ୍କୁ ବିଧାୟକ ପାଣ୍ଠିରୁ। ଆଶା କରୁଛି ଯେ ଯେହେତୁ ଲୋକଙ୍କ ସହିତ ଆମେ ଅଛୁ, ଲୋକ ଆମ ସହିତ ଅଛନ୍ତି, ଏବଂ 2024 ନିର୍ବାଚନ ଯେଉଁ ଆର ମାସ ଆସନ୍ତା ମାସରେ ଅଛି, ଏକପାଖିଆ ନିର୍ବାଚନ ହେବ କଟକ ସହରରେ। ଏଠି ବିଜୁ ଜନତା ଦଳ ଜଣେ ନେତାଙ୍କୁ ଆଣିଛନ୍ତି ଯିଏକି ତାଙ୍କ କର୍ମକ୍ଷେତ୍ର ଥିଲା ସମ୍ପୂର୍ଣ୍ଣ ରୂପେ ସାଲେପୁର, ତାଙ୍କର ବାସସ୍ଥାନ ମଧ୍ୟ ସାଲେପୁର ପାଗା, ଏବଂ 24 ବର୍ଷ ଧରି ସେ ସେଠି ନିର୍ବାଚନ ଲଢ଼ୁଥିଲେ। ତାହେଲେ 24 ବର୍ଷ ଧରି ତାଙ୍କ କର୍ମକ୍ଷେତ୍ର ଥିଲା ସାଲେପୁର, କଟକ ସହିତ ଦୂର ଦୂର ସହିତ ସମ୍ପର୍କ ନାହିଁ, ଏବଂ ସାଲେପୁରରେ ମଧ୍ୟ ସେ ଗ୍ରହଣୀୟତା ତାଙ୍କର ନଥିଲା। 5 ଥର ନିର୍ବାଚନ ଲଢ଼ିଥିଲେ, ଥରେ ମାତ୍ର ଜୟଯୁକ୍ତ ହୋଇଥିଲେ, ସେ ବି କଂଗ୍ରେସ ଟିକେଟ୍ରେ। ତେଣୁ କଟକ ସହରବାସୀ ମୁଁ କିଛି କହିବାକୁ ଚାହିଁବି ନାହିଁ, ସବୁ ଜାଣିଛନ୍ତି ସେମାନେ ଯେ କ'ଣ ଏଠି ଆବଶ୍ୟକତା ଅଛି, ବିଧାୟକର ରୋଲ୍ କ'ଣ ଅଛି, ଆଉ ମହମ୍ମଦ ମୁକିମ ତାକୁ କିପରି ଭାବେ ନିର୍ବାହ କରୁଛି। ତେଣୁ ଆମ ପାଇଁ କୌଣସି ପ୍ରକାର କଷ୍ଟ ହେବ ନାହିଁ, ମୁଁ ନିର୍ବାଚନ ଲଢ଼େ କିମ୍ବା ମୋର କୌଣସି କର୍ମୀ ନିର୍ବାଚନ ଲଢ଼ନ୍ତୁ କଂଗ୍ରେସ ଦଳର କର୍ମକର୍ତ୍ତା, ଆମେ କଟକ ସହରରେ ପୁନଶ୍ଚ ଜୟଯୁକ୍ତ ହେବୁ। ସାର୍, କଟକରେ ଆପଣଙ୍କର ଲୋକପ୍ରିୟତା ଅଛି, ଲୋକଙ୍କ ସହିତ ଯୋଡ଼ି ହୋଇକି ଅଛନ୍ତି, ଯେଉଁଟାକି ଆପଣଙ୍କୁ ସାହାଯ୍ୟ କରିବ କି ଝିଅଙ୍କୁ ନିର୍ବାଚନ ମଇଦାନରେ ଲଢ଼ିବା ପାଇଁ ଗୋଟେ? ଦେଖନ୍ତୁ, ଆମର କଟକ ସହର ସହିତ ସମ୍ପର୍କ ନିଶ୍ଚିତ ରୂପେ ସାହାଯ୍ୟ କରିବ କଂଗ୍ରେସ ଯାହାକୁ ଟିକେଟ୍ ଦେବ ତାକୁ ଲଢ଼ି ଜିତାଇବା ପାଇଁ। ସାର୍, ଆଗାମୀ ଦିନ ନିଷ୍ପତ୍ତି କ'ଣ ରହିବ ଆପଣଙ୍କର, ଯେ ବିଜେଡ଼ି ଏବଂ ବିଜେପିର ଫାଇଟ୍ ଭିତରେ ଆପଣଙ୍କ ଝିଅର ସ୍ଥିତି କେମିତି ଦେଖୁଛନ୍ତି କଟକ? ଦେଖନ୍ତୁ, ମୁଁ କହିଛି କଂଗ୍ରେସ ବହୁତ ଆଗରେ ରହିବ, ବିଜେଡ଼ି ବିଜେପି ତାଙ୍କ ଭିତରେ ଫାଇଟ୍ କରିବେ, ତେଣୁ ଆମର ତାଙ୍କ ସହିତ କିଛି ଫାଇଟ୍ ହେବାର ନାହିଁ। ଆମେ ଆସନ୍ତା ନିର୍ବାଚନ କଟକ ସହରବାସୀ
ଏପରି ଏକ ନିଷ୍ପତ୍ତି ନେଇକି ନିର୍ବାଚନରେ ଲୋକଙ୍କୁ ଜିତାପଟ ଦେବେ କଂଗ୍ରେସକୁ, ତାହା ଅନ୍ୟମାନଙ୍କ ତୁଳନାରେ ତୁଳନାତ୍ମକ ହେବ ନାହିଁ। ସାର୍ ଏଆଇସିସି ପ୍ରାର୍ଥୀ ଘୋଷଣା କଟକ ବାରବାଟୀ ପାଇଁ କେବେ ହେବ, ଆଜି କାଲି କିମ୍ବା କେଉଁଦିନ ଭିତରେ ନିଷ୍ପତ୍ତି ଚୂଡ଼ାନ୍ତ ହୋଇଯିବ? ଏଆଇସିସିଙ୍କୁ ପଚାରିଲେ ସେ କହିପାରିବେ, ମୁଁ ଏଆଇସିସିର କୌଣସି ପଦାଧିକାରୀ ନୁହଁ, ତେଣୁ ଆମର ଯାହା ନିଷ୍ପତ୍ତି ହେବ ଆମେ ଜଣାଇଦେବୁ ତାଙ୍କୁ, ତାପରେ ସେ ତାଙ୍କ ନିଷ୍ପତ୍ତି କ'ଣ ଜଣାଇବେ ସେ କହିବେ। ନିଶ୍ଚିତ ଭାବେ ଶୁଣୁଥିଲେ ମହମ୍ମଦ ମକିଙ୍କ ପ୍ରତିକ୍ରିୟା, ଝିଅକୁ ନିର୍ବାଚନକୁ ମଇଦାନକୁ ଓହ୍ଲାଇବା ପାଇଁ ବର୍ତ୍ତମାନ ସମୟରେ ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ଦଳୀୟ କର୍ମୀମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି, ଗୋଟିଏ ସକାରାତ୍ମକ ଚିନ୍ତାଧାରା ନେଇ ସେ ନିଜ ଝିଅକୁ ନିର୍ବାଚନ ମଇଦାନକୁ ଆଣିବା ପାଇଁ ଚିନ୍ତା କରିଛନ୍ତି ଏବଂ ଏ ସମ୍ପର୍କରେ ଏଆଇସିସି ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ତେବେ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଏଆଇସିସି ଉପରେ ସବୁକିଛି ନିର୍ଭର କରୁଛି, ପ୍ରକୃତରେ ଏଆଇସିସି କ'ଣ ନିଷ୍ପତ୍ତି ନେଉଛି ଏବଂ ତାଙ୍କ ଝିଅ ସୋଫିଆ ଫିରଦୋସକୁ ବାରବାଟୀ କଟକ ଆସନ ଲଢ଼ିବା ପାଇଁ କେବେ ନିଷ୍ପତ୍ତି ନେଉଛି ବା ପ୍ରାର୍ଥୀ ଚୂଡ଼ାନ୍ତ କେବେ ହେଉଛି, ତା ଉପରେ ନଜର ରହିବ।